ଆଲୋ ତୁ କଣ ନାଚ ଦେଖିବୁ କି ରେ? ହଁ ମୁଁ ଦେଖିବି ତାହେଲେ ଗୋଟେ ଗୀତଟେ ଗାଇଦେଲୁ। ବୟସୀ ମୋର କାକୁଡି କଷି ମୋର ତୁମକୁ ଚାଲି ଦିଏ ହୋସ ଉଡେଇ ନାଲି ନାଲି ତ ଥର ବେତାଳ ନାଚ ଦେଖିବାକୁ ହେଲେ ଗୋଟେ ଗୀତଟେ ଗାଇଦେ। ଝିଅ ଭିତରେ ଚହଟ ମଲ୍ଲି ବିନୁଆ ନାଚ ଦେଖିବାକୁ ହେଲେ ଗୋଟେ ଗୀତଟେ ଗାଇଦେ। ସ୍ଲୋ ମୋଶନ ରେ ନାଚୁଛି ମୁଁ ଦିନ ତକ ଦିନ ମୋଟୁ ନାଚ ଦେଖିବାକୁ ହେଲେ ଗୋଟେ ଗୀତଟେ ଗାଇଦେ। ହେଲେ ମତେ ଗୀତ ଗାଇବାର ଆସୁନି। ହେ ଭଗବାନ ମୁଁ କଣ କରିବି? ମତେ ଟିକେ ସାହାଯ୍ୟ କର। ମୋଟୁ ତ ସାଙ୍ଗମାନଙ୍କୁ କହ ଭିଡିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିକି କମେଣ୍ଟରେ ନିଜ ବେଷ୍ଟ ଫ୍ରେଣ୍ଡ ନାଁ ଲେଖିଲେ ମୁଁ ତତେ ସାହାଯ୍ୟ କରିବି। ସାଙ୍ଗମାନେ ଭିଡିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ଆଉ କମେଣ୍ଟରେ ବେଷ୍ଟ ଫ୍ରେଣ୍ଡ ନାଁ ଲେଖିଦିଅ ନା।